a neighboring country? Akendananga des Bhutan chane Pakistan singa onne eman Nepal. ইন্ডিয়ান বুক অফ রেকর্ডে স্থান পাইলে সমাইরা রাজ ছোট বয়সর দেখাই নিজ প্রতিভার জাদু যা পচারে ফটকিনা উত্তর দেউচন্তি সমাইরা কুনি ঝিওপাই বেশ গর্বিত পরিবার যে শব্দগুড়িক এক সাধারণ লোকপক্ষে মনে রাখা কষ্টকর সেগুড়িক এই অঢ়াই বর্ষর ঝিও সমাইরা রাজ মুহরে মুখস্থ 2019 ডিসেম্বর 19 তারিখে ভুবনেশ্বর বালিঅন্তারে জন্ম 28টি রাজ্যর রাজধানী 8টি দেশর জাতীয় চিহ্ন 6টি ঋতু বর্ষক 12 মাস সপ্তাহর 7 দিন 8টি গ্রহ ভগবান গণেশঙ্কর শ্লোক 9টি জলীয় পশুঙ্ক নাম শরীরর 13টি অঙ্গ পশুপক্ষী পনিপরিবা ও ফল সবু তাঙ্ক মুহরে যাহা পচারিলে ফটকিনা উত্তর দেউচন্তি সমাইরা Capital of India? Delhi. National bird? Peacock. National flower? Lotus. National river? Ganga. ସମାଇରାଙ୍କ ଏଭଳି ପ୍ରତିଭାକୁ ଦେଖି ତାଙ୍କ ବାପା ଓ ମା ବେଶ୍ ଖୁସି ଅଛନ୍ତି ଛୋଟ ବୟସରୁ ହିଁ ଏଗୁଡ଼ିକ ବିଷୟରେ ଜାଣିବାର ଜିଜ୍ଞାସା ନିଜ ଭିତରେ ସେ ଆଣିଥିଲେ ଜଣେ ସମ୍ପର୍କୀୟ ଭାଇଙ୍କଠାରୁ ସବୁବେଳେ ଏଗୁଡ଼ିକ ବିଷୟରେ ଜାଣିବା ପାଇଁ ସେ ଇଚ୍ଛା ପ୍ରକାଶ କରୁଥିଲେ ଯେଉଁ ସମୟରେ ପିଲାମାନେ ଖେଳକୁଦରେ ବ୍ୟସ୍ତ ରୁହନ୍ତି ସେହି ବୟସରେ ସେ ଏଭଳି କାମ କରି ଦେଖାଇଛନ୍ତି ଇଣ୍ଡିଡ଼ ପ୍ରାଉଡ଼ ମୋମେଣ୍ଟ ତା'ର ଅଲମୋଷ୍ଟ 15 ଆଇଟମ୍ସରେ ସେ ପାର୍ଟିସିପେଟ୍ କରିଥିଲା ଯେମିତିକି 2.5 ଇୟର୍ସରେ ସେ ଯେତେବେଳେ କମ୍ପ୍ଲିଟଲି କହିପାରୁନି ତା ଭିତରେ ରାଣ୍ଡମ୍ଲି ଯେକୌଣସି ଇଣ୍ଡିଆର ଷ୍ଟେଟ୍ର କ୍ୟାପିଟାଲ ପଚାରିଲେ କହିଦେବ ନଟ୍ ସିକ୍ୱେନ୍ସିଆଲି ରାଣ୍ଡମ୍ଲି ପଚାରିଲେ କହିଦେବ ତା ସହିତ ସିଏ ଗଜାନନଙ୍କର ଶ୍ଳୋକ କହିଦେବ ତାପରେ ତା ସହିତ ସିଏ ସବୁ କଲର୍କୁ ଆଇଡେଣ୍ଟିଫାଏ କରିବ ଆନିମଲ୍ସକୁ ଆଇଡେଣ୍ଟିଫାଏ କରିବ ସବୁ ମାମାନଙ୍କ ପାଇଁ ଏଇଟା ଖୁସିର କଥା ମୁଁ ବି ପ୍ରାଉଡ଼୍ ଫିଲ୍ କରେ ତାକୁ ନେଇକି ସେମିତି କିଛି ନାହିଁ ଛୋଟ ଛୁଆ ସେ ଏବେ ଯାହା ଆଚିଭ୍ କରୁଛି ଭଗବାନଙ୍କୁ ପ୍ରେ କରିବି ଆପଣମାନଙ୍କ ଆଶୀର୍ବାଦରେ ସେ ଗୋଟେ ଭଲ ମଣିଷ ହଉ ତାପରେ ସେ କ'ଣ ହବ ସେ ତା ନିଜ ବେଟା ସେ ନିଜେ ଡିସାଇଡ଼୍ କରିବ ଯେ ମୁଁ ଫ୍ୟୁଚର୍ରେ କ'ଣ ହେବି କ'ଣ ନାହିଁ ସମାଇରାଙ୍କ ପାଇଁ ବେଶ୍ ଗର୍ବିତ ପରିବାର ଲୋକେ ଆଗକୁ ବଡ଼ ହେଲେ ସେ ନିଜ ଇଚ୍ଛା ଅନୁସାରେ ଯେଉଁ ଲକ୍ଷ୍ୟ ବାଛିବ ସେଥିରେ ତାକୁ ଆଗକୁ ବଢ଼ିବାର ସୁଯୋଗ ଦିଆଯିବ ବୋଲି କହିଛନ୍ତି ସମାଇରାଙ୍କ ମା ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଉମେଶ ମହାରଣାଙ୍କ ସହ ଅଭିନ୍ୟ ଆଦିତ୍ୟ ନାୟକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍